କେତେ ତମେ ତ ଘରେ ବର୍ଷା ଦିନରେ ଡଙ୍ଗା ତିଆରି କରୁଥିବ କାଗଜରେ ଡଙ୍ଗା କର ନା କର ଡଙ୍ଗାଟା ଆମେ ପାଣିରେ ଯେତେବେଳେ ଭସେଇବା ବୁଡ଼ିବ ନା ଭାସିବ ଭାସିବ ଛୁଆକୁ ଦିଅ ନିଜେ ଭସ ହଁ ମୁଁ ତାଙ୍କୁ ଦେବି ହେଲା ତମେ ଗୋଟେ ପକାଅ ପାଣି କଣ ହେଲା ଭାସିଲା ଏଇଟା ତମେ ପକା କଣ ହେଲା ବୁଡ଼ିଗଲା କାହିଁକି ବୁଡ଼ିଗଲା କୁହ କାହିଁକି ନା ତାର ଓଜନଟା ଅଧିକା ଏଇଟାର ଓଜନ ସୋଲର ଓଜନ ପୁରା ହାଲୁକା ହେଲା ସେଥିପାଇଁ ସୋଲ ଭାସିଲା ଗୋଡ଼ି ବୁଡ଼ିଗଲା ହେଲା ବୁଝିପାରିଲ?